ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ହୋମଗାର୍ଡ ପଦବୀରେ ବହୁତ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ଅଛି ଯାହାକି ଓଡ଼ିଶା ସମସ୍ତେ ଏଟାକୁ ଆପ୍ଲାଏ କରିପାରିବି। ତ ବର୍ତ୍ତମାନ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍କୁ ପ୍ରଥମ କରିକି ଭିଜିଟ୍ କରିଛନ୍ତି, ତ ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ଗୋଟେ ସେୟାର୍ କରିଦିଅନ୍ତୁ। ତ ଦେଖନ୍ତୁ, ପଦବୀର ନାଁ ରହୁଛି ଆପଣଙ୍କର ହୋମଗାର୍ଡ ଡିପାର୍ଟମେଣ୍ଟ, ଯାହାକି ରାଜସ୍ଥାନରେ ଜବ୍ଟା ଆସୁଛି। ତ ପଦବୀର ନାଁ କହିବାକୁ ଗଲେ ହୋମଗାର୍ଡ। ତ ବର୍ତ୍ତମାନ ଦେଖନ୍ତୁ, କଥା ହେଇଦେବା ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି। ତ ଟୋଟାଲ୍ ଦେଖନ୍ତୁ, ଦେଖିପାରୁଥିବେ 2500 ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଇଣ୍ଡିଆ ସମସ୍ତେ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଆମ ଓଡ଼ିଶାର ପିଲା ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପ୍ଲାଏ ମୋଡ଼ କିଭଳି, ଆପ୍ଲାଏ ମୋଡ଼ ହେଉଛି ଆପଣଙ୍କ ଅନଲାଇନ୍ ମୋଡ଼ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ସେଠିକୁ ଲିଙ୍କ୍କୁ କ୍ଲିକ୍ କରିକି ସବୁକିଛିକୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ଜାଣିଲେ ଆପ୍ଲାଏ ମୋଡ଼ କେମିତି। ତ ବର୍ତ୍ତମାନ ଦେଖନ୍ତୁ ଏଜ୍ ଲିମିଟ୍ କେତେ। ତ ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ, ଦେନ୍ ଦେଖନ୍ତୁ ମ୍ୟାକ୍ସିମମ୍ ଏଜ୍ ହେଉଛି 35 ବର୍ଷ। ତ କହିବାକୁ ଗଲେ ଆପଣଙ୍କର 18ରୁ 35 ବର୍ଷର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, 18ରୁ କମ୍ ନୁହେଁ କି 35ରୁ ଉପର ନୁହେଁ। ତ ତାପରେ ଦେନ୍ ଦେଖନ୍ତୁ ନେକ୍ସଟ ଗୋଟେ ଏଜ୍ ଲିମିଟ୍ ମଧ୍ୟ ରଖାଯାଇଛି, ଯାହାକି ନିଜ ନିଜ କାଷ୍ଟ ୱାଇଜ୍ ତାହା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ ବର୍ତ୍ତମାନ କଥା ହେଇଥିବା ଆପ୍ଲିକେସନ୍ର ଫିଜ୍ କେତେ ଲାଗୁଛି। ତ ଆପ୍ଲିକେସନ୍ ଜେନେରାଲ୍ ଏବଂ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଦେଖନ୍ତୁ 200 ଟଙ୍କା ଲାଗୁଛି, ଦେନ୍ SST ଏବଂ ପିଲାଙ୍କ ପାଇଁ ଲାଗୁଛି 175 ଟଙ୍କା। ତ ତାପରେ ବର୍ତ୍ତମାନ ଦେଖନ୍ତୁ କଥା ହେଇଥିବା ଏହାକୁ ଆପ୍ଲିକେସନ୍ ଫିଜ୍ କିଭଳି ଦେବେ। ତ ଆପ୍ଲିକେସନ୍ ଫିଜ୍ ଯାହାକି ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ। ତ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ କ୍ୟାଣ୍ଡିଡ଼େଟ୍ ଯେଉଁମାନେ କି 8ମ କ୍ଲାସ୍ ପାସ୍ କରିଛନ୍ତି ସେମାନେ ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା 8ମରୁ ଯେଉଁମାନଙ୍କର ଓଭର କ୍ଲାସ୍ ଅଛି ତ ସେମାନେ ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ବେଶୀ କିଛି ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଯିବାକୁ ପଡ଼ିବ, ଦେନ୍ ନୋଟିଫିକେସନ୍କୁ ମୁଁ ଲିଙ୍କ୍ରେ ଦେଇଦେବି। ଆପଣ ଲିଙ୍କ୍କୁ ଯିବେ, ତଳକୁ ଯିବେ, ତଳ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ତାହାକୁ ଡାଉନଲୋଡ଼୍ କରିକି ସବୁକିଛି ପଢ଼ିପାରିବେ। ତ ଆପ୍ଲାଏ କିଭଳି ପାରିବେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ ସେଥିପାଇଁ, ଦେନ୍ ଅଫିସିଆଲ୍ ନୋଟିଫିକେସନ୍କୁ ପଢ଼ିବାକୁ ପଡ଼ିବ, କେୟାରଫୁଲି ପଢ଼ିକି ଏହାକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ ଆପ୍ଲାଏ ଡେଟ୍ କେବେ ଅଛି, 7 ଏପ୍ରିଲ 2020ରେ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଯାହାକି 6 ମେ 2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ତାହାକୁ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯାହାକି ଆପ୍ଲାଏ ଅନଲାଇନ୍ ଲିଙ୍କ୍, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବସ୍ ଦେଇଦେଇଛି, ଆପଣ ସେଠିକୁ ଯାଆନ୍ତୁ ଏବଂ ସେଠି କ୍ଲିକ୍ କରିକି ସବୁକିଛି ଡିଟେଲ୍ସଲି ଏହାକୁ ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ଏହାକୁ ଅନଲାଇନ୍ କରିଦିଅନ୍ତୁ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍କୁ ପଢ଼ନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ପ୍ରଚୁର ପରିମାଣରେ ସମସ୍ତଙ୍କ ପାଖକୁ ସେୟାର୍ କରିଦିଅନ୍ତୁ। ଧନ୍ୟବାଦ।